ଲକ୍ଷ୍ନୌକୁ 24 ରନ୍ରେ ହରାଇଲା ରାଜସ୍ଥାନ। ପ୍ଲେଅଫ୍ ନିକଟତର ହେଲା ରାଜସ୍ଥାନ। ଚେନ୍ନାଇକୁ ହରାଇଲା ଟପର ଟାଇଟନ୍ସ। ଆଇପିଏଲ୍ର 62ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ 7 ୱିକେଟ୍ ଚେନ୍ନାଇ ସୁପର କିଙ୍ଗସ୍କୁ ହରାଇ ଦେଇଛି। ଏହି ବିଜୟ ସହ ଗୁଜରାଟ 20 ପଏଣ୍ଟ ସହ ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ହେଲେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ସିଏସ୍କେର ବ୍ୟାଟର। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 133 ରନ୍ କରିବାରେ ସଫଳ ହୋଇଥିଲା, ଫଳରେ ଗୁଜରାଟ ଆଗରେ 134 ରନ୍ର ବିଜୟ ଟାର୍ଗେଟ୍ ଦେଇଥିଲା ଚେନ୍ନାଇ। ଜବାବରେ ଗୁଜରାଟ 19 ଓଭର 1 ବଲ୍ରେ 3 ୱିକେଟ୍ ହରାଇ ବିଜୟ ଟାର୍ଗେଟ୍ ପୂରଣ କରିଛି। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 24 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍କୁ ପରାସ୍ତ କରିଛି। ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ କରିବାକୁ ସକ୍ଷମ ହୋଇଥିଲା। 13 ମ୍ୟାଚ୍ରୁ 16 ପଏଣ୍ଟ ସହ ରାଜସ୍ଥାନ ପଏଣ୍ଟ ଟେବୁଲ୍ର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଟସ୍ ଜିତି ବ୍ୟାଟିଂ କରିଥିଲା ରାଜସ୍ଥାନ। କୌଣସି ଖେଳାଳି ଅର୍ଦ୍ଧଶତକ ହାସଲ କରିନଥିଲେ ହିଁ ଯଶସ୍ୱୀ ଜୟସ୍ୱାଲଙ୍କ 41, ଦେବଦତ୍ତ ପାଡିକଲ 39 ଓ ଅଧିନାୟକ ସଞ୍ଜୁ ସାମସନ 32 ରନ୍ ସହାୟତାରେ ସମ୍ମାନଜନକ ସ୍କୋର କରିଥିଲେ। ଲକ୍ଷ୍ନୌର ରବି ବିଷ୍ଣୋଇ ସର୍ବାଧିକ 2 ୱିକେଟ୍ ନେଇଥିଲେ। ଲକ୍ଷ୍ନୌ 29 ରନ୍ରେ 3 ୱିକେଟ୍ ହରାଇ ବ୍ୟାକ୍ଫୁଟ୍କୁ ଚାଲିଯାଇଥିଲା। ଦୀପକ ହୁଡ୍ଡା 39 ବଲ୍ରୁ 68 ରନ୍ କରିଥିଲେ ମଧ୍ୟ ତାହା ବିଜୟ ପାଇଁ ସମ୍ଭବ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।